କଣାସ ପରେ ଏବେ ସତ୍ୟବାଦୀରୁ ଆସୁଛି ସାଂଘାତିକ ଅଭିଯୋଗ। ସତ୍ୟବାଦୀ ବ୍ଲକର ଶୁକଳ ପଞ୍ଚାୟତରେ ମହାସଂଘ ନାଁରେ ଟଙ୍କା ହରିଲୁଟର ଅଭିଯୋଗ। ମହାସଂଘର ସଭାପତି ସେକ୍ରେଟାରୀ ଏସଏଚଜି ଗ୍ରୁପର ବିନା ଅଗୋଚରରେ ଟଙ୍କା ଉଠାଉଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଖାଉଥିବାର ଅଭିଯୋଗ ଆସୁଛି। ଏପରିକି ପଞ୍ଚାୟତର ମହାସଂଘକୁ ଆସୁଥିବା ଅର୍ଥରେ ମୋଟାମୋଟି ହରିଲୁଟ କରିବା ପାଇଁ ଷଡ଼ଯନ୍ତ୍ର ରଚିଛନ୍ତି ମହାସଂଘର ସଭାପତି ଏବଂ ସେକ୍ରେଟାରୀ। ଆଉ ଗୋଟିଏ ବଡ଼ ଅଭିଯୋଗ, ଲାପଟପ୍ କିଣାରେ ବଡ଼ ଦୁର୍ନୀତିର ଅଭିଯୋଗ ଏବେ ଆଣୁଛନ୍ତି ଏସଏଚଜି ଗ୍ରୁପର ମେମ୍ବରମାନେ। ଏକାଧିକ ମେମ୍ବରମାନେ ଏବେ ଅଭିଯୋଗ ଆଣୁଛନ୍ତି କି ଲାପଟପ୍ କିଣାରେ ହୋଇଛି ଦୁର୍ନୀତି ଏବଂ ଏ ଦୁର୍ନୀତି ପଛରେ ପଞ୍ଚାୟତ ମହାସଂଘ ସହ ମଧ୍ୟ ବ୍ଲକର ହାତ ଥିବାର ଅଭିଯୋଗ ଆସୁଛି। ଇଏ ବାସ୍ତବରେ ତ ତଦନ୍ତ ସାପେକ୍ଷ ଦୁର୍ନୀତି କେତେ ହୋଇଛି ନ ହୋଇଛି ଏବଂ ସଭାପତି ସେକ୍ରେଟାରୀଙ୍କ ବିରୁଦ୍ଧରେ ଆସୁଥିବା ଅଭିଯୋଗର ସତ୍ୟତା କ'ଣ ଅଛି ନ ଅଛି, ଯଦି ବା ସତ୍ୟତା ଅଛି ତେବେ ବଡ଼ ସାଂଘାତିକ କଥା। ଏଥିପାଇଁ ଏସଏଚଜି ଗ୍ରୁପର ମେମ୍ବରମାନେ ଜାଣିବେ ନାହିଁ କିଭଳି ଭାବରେ ପଞ୍ଚାୟତର ମହାସଂଘ ଟଙ୍କା ହରିଲୁଟ କରିବ, ୟାକୁ ନେଇ ଚର୍ଚ୍ଚା ହେଉଛି। ଇଏ ଚିତ୍ର ହେଉଛି ସତ୍ୟବାଦୀ ବ୍ଲକର ଶୁକଳ ପଞ୍ଚାୟତର ସାମ୍ନାର ଚିତ୍ର, ଯେଉଁ ଜାଗାରେ କି ଲକ୍ଷ ଲକ୍ଷ ଟଙ୍କାର ଏସଏଚଜି ଗ୍ରୁପ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଅଭିଯୋଗ ଆଣି ମହିଳାମାନେ ଏକାଠି ହୋଇଛନ୍ତି, ରୁଣ୍ଢ ହୋଇଛନ୍ତି, ପଞ୍ଚାୟତର ସଭାପତି ସେକ୍ରେଟାରୀଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ଏବଂ ବ୍ଲକର ଅଧିକାରୀ ଯିଏ ରହିଛନ୍ତି ଦାୟିତ୍ୱରେ ଥିବା ଓଏଲ୍ଏମ୍ ଅଧିକାରୀ ତାଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି କରୁଛନ୍ତି। ଆଲୋଚନା କରିବା ବିସ୍ତୃତ ଭାବରେ କ'ଣ ରହିଛି ଅଭିଯୋଗ। ମ୍ୟାଡ଼ାମ୍, ଯେତେବେଳେ ଆପଣମାନେ ଏକାଠି ରୁଣ୍ଢ ହୋଇଛନ୍ତି, ପ୍ରଥମରୁ ଅଭିଯୋଗ ଜାଣିବାକୁ ଚାହିଁବି, ପ୍ରଥମରୁ ଅଭିଯୋଗ କ'ଣ ଉଠିଥିଲା ଏବଂ ଏ ଅଭିଯୋଗ ବାସ୍ତବରେ କେବଳ ପଞ୍ଚାୟତରେ ଆପଣ ଅଭିଯୋଗ ରଖିଛନ୍ତି ନା ଏ ଅଭିଯୋଗଟାକୁ ନେଇକି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କାହାକୁ କାହାକୁ ସବୁ ଜଣାଇଛନ୍ତି? ଆମର ପ୍ରଥମେ ଯେତେବେଳେ ଆମେ ଦୁର୍ନୀତିର ଗନ୍ଧ ପାଇଲୁ, ଆମେ ଲାଗିଲୁ ଏ ଦୁର୍ନୀତି କେଉଁଠି ହେଇଛି, କିଏ କରିଛି, କ'ଣ କରିଛି, ତାର ସମ୍ପୂର୍ଣ୍ଣ ପ୍ରମାଣ ଆମେ ଯୋଗାଡ଼ କରିଦେଲୁ। ଯୋଗାଡ଼ କରି ଆମେ ଆମର ମାନ୍ୟବର ବିଧାୟକଙ୍କୁ ଜଣାଇଲୁ। ବିଧାୟକ ଆମକୁ ଦିନେ ମିଟିଂ ଡାକିଲେ, ଆମର ସମସ୍ତ ମା' ମାଉସୀ ଭଉଣୀମାନେ ଏକାଠି ହେଲୁ ଜଗନ୍ନାଥ ମନ୍ଦିରରେ, ଆଉ ସେଥିରେ ବି ବିପିଏମ୍ ମ୍ୟାଡ଼ାମ୍ ଆମର ପ୍ରେଜେଣ୍ଟ ଥିଲେ। ସେଥିରେ ସବୁ ପ୍ରମାଣ ଦେଲା ପରେ ବିଧାୟକ ଗୋଟିଏ କଥା କହିଲେ, କହିଲେ ଯାହା ଶାଶ୍ୱତୀ ତୁମେ ପଞ୍ଚାୟତକୁ ଆସି ପଞ୍ଚାୟତ ସଜାଡ଼, ଆଉ ୟାକୁ ସବୁ କେମିତି ସେ ଇଏ କରିବେ, ରିକଭରି କରିବେ, ତାଙ୍କୁ ଗୋଟେ ମାସ ଟାଇମ୍ ଦିଅ। କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର ରିକଭରି ହେଲାନି, ଦିନକୁ ଦିନ ତା ପଛକୁ ତା ପଛ ଆହୁରି ଦୁର୍ନୀତି କରିଚାଲିଲା। ତା'ପରେ ଆମେ ଯେତେ ଯାହା କହିଲେ ବି ସେ କହିଲେ ତୁମେ ଆମର କ'ଣ କରିବ, ଆମର କେହି କିଛି କରିପାରିବେ। ସ୍ପଷ୍ଟ କରନ୍ତୁ ମ୍ୟାଡ଼ାମ୍, ଦୁର୍ନୀତିଟା କ'ଣ, ଆପଣ ଯେଉଁ ପ୍ରଥମରୁ ଅଭିଯୋଗ କ'ଣ, ସେ ଅଭିଯୋଗଟା କ'ଣ ଜାଣିବା? ଦୁର୍ନୀତି ହେଉଛି ଏସଏଚଜି ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଋଣ ଆକାରରେ ଆସୁଛି, କିନ୍ତୁ ସେ ଏସଏଚଜି ଜାଣୁନି କି ଇଏ ଆମର ସଭାନେତ୍ରୀ ନର୍ମଦା ପରିଡ଼ା ଏବଂ ସମ୍ପାଦିକା ଅନୁସୟା ବରାଳ ଏମାନେ ତାକୁ ସଙ୍ଗୀତା ହାତୀଙ୍କ ସହାୟତାରେ, କାହିଁକି ଯେହେତୁ ସଙ୍ଗୀତା ହାତୀଙ୍କ ହାତରେ ଖାତାପତ୍ର ଅଛି, ଦଲିଲ ନଥିପତ୍ର ଆମର ସବୁ ଅଛି, ସେ ଲେଖୁଛନ୍ତି, ସେ ଏ ଭୁଲ ତଥ୍ୟ ଦେଉଛନ୍ତି, ସେ ଭୁଲ ଲେଖୁଛନ୍ତି, ଏମାନେ ଜାଲିଆତି କରି ଉଠାଉଛନ୍ତି। ମ୍ୟାଡ଼ାମ୍, ଯେଉଁ ଟଙ୍କା ସରକାରଙ୍କ ପକ୍ଷରୁ ଆସିଥାଏ ମିଶନ ଶକ୍ତିରେ ଏସଏଚ ଗ୍ରୁପମାନଙ୍କୁ ମହିଳାମାନଙ୍କ ବିକାଶ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ, ସରକାରଙ୍କର ଗୋଟିଏ ଲୋକାଭିମୁଖୀ ଯୋଜନା ବୋଲି ସରକାର କହୁଛନ୍ତି କି ମହିଳାମାନଙ୍କ ବିକାଶ କ୍ଷେତ୍ରରେ ଉନ୍ନତି ଆସିବ, ତେବେ ଯଦି ଏସଏଚଜି ଗ୍ରୁପ ନାଁରେ ଆସୁଥିବା ଟଙ୍କାକୁ ପଞ୍ଚାୟତ ମହାସଂଘର ସଭାପତି ସେକ୍ରେଟାରୀ ଟଙ୍କା ହରିଲୁଟ କରିବେ, ତେବେ ସରକାରଙ୍କର ଯେଉଁ ଲକ୍ଷ୍ୟ ତାହା ପୂରଣ ହେଉଛି ତ? ନା, ପୂରଣ ହୋଇପାରୁନି, ସେଥିପାଇଁ ଆମେ ବ୍ଲକ ଲେଭେଲକୁ ଗୋଟେ ଲିଖିତ ଜଣାଇଥିଲୁ, ବିଡ଼ିଓଙ୍କୁ ଜଣାଇଥିଲୁ, କିନ୍ତୁ ବିଡ଼ିଓ ସେଇଟାକୁ ଠିକ୍ସେ ବିଚାର କଲେନି। ପୁଣି ଆମେ ଜିଲ୍ଲା ସ୍ତରରେ ଡିଏ ଆମର ପିଡ଼ିଙ୍କୁ ଜଣାଇଲୁ, ଆଜି ପର୍ଯ୍ୟନ୍ତ ତା'ର ବିଚାର ପାଇଲୁନି। ପୁଣି ଏବେ ଆମର ଆସିଲା ଲାପଟପ୍ ପାଇଁ ଗୋଟେ ଅଭିଯୋଗ, ଲାପଟପ୍ର ହରିଲୁଟ ଚାଲିଲା, ଦୁର୍ନୀତି ଚାଲିଲା, ତା'ପରେ ତାକୁ ନେଇକି ଆମେ ବିଡ଼ିଓଙ୍କ ପାଖକୁ ଗଲୁ। ବିଡ଼ିଓ ଏଥିରେ କହିଲେ ଯେ ଆମର ଏଥିରେ ଆମର ଯେଉଁ ଲାପଟପ୍ର ଅଭିଯୋଗ ଆମେ କରୁଛୁ ସେଥିରେ ବ୍ଲକ୍ ଷ୍ଟାଫ୍ ସାମିଲ ଅଛନ୍ତି, ବ୍ଲକ୍ରେ ଆମର ଓଏଲ୍ଏମ୍ ମ୍ୟାଡ଼ାମ୍ ଶାଶ୍ୱତୀ ମିଶ୍ର ଏବଂ ଜ୍ୟୋତ୍ସାରାଣୀ ମିଶ୍ର, ଶାଶ୍ୱତୀ ଦାସ ଆଉ ଜ୍ୟୋତ୍ସାରାଣୀ ମିଶ୍ର, ଏମାନେ ୟାଙ୍କର ଆମ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଆଉ ଏମ୍ବିଙ୍କ ସହିତ ମିଶି ଏ ହରିଲୁଟରେ ସାମିଲ ଅଛନ୍ତି। ଆଉ ଗୋଟିଏ କଥା ମ୍ୟାଡ଼ାମ୍, ସ୍ପଷ୍ଟ ଭାବରେ କଥା କୁହନ୍ତୁ, ଯେଉଁ ଆପଣ କହୁଛନ୍ତି ଏସଏଚ ଗ୍ରୁପ ନାଁ ଟଙ୍କା ହରିଲୁଟୁ, କେତେ ଟଙ୍କା ହରିଲୁଟର ଅଭିଯୋଗ? ସେଇଟା ଆମର ଆକଳନ କରାଯାଇଥିଲା 7-8 ଲକ୍ଷ ଟଙ୍କା ଏସଏଚ ନାଁରେ ହରିଲୁଟ, ଟଙ୍କା 7-8 ଲକ୍ଷ ଟଙ୍କାରେ ପଞ୍ଚାୟତ ମହାସଂଘ ଖାଇନେଇଛି ଏସଏଚ ଗ୍ରୁପ ନାଁରେ। ଇଏ ଆଉ ଗୋଟିଏ ଅଭିଯୋଗ, ଲାପଟପ୍ କିଣାରେ ଦୁର୍ନୀତି ହେଇଛି, ଯଦି ଲାପଟପ୍ କିଣାରେ ଦୁର୍ନୀତି ହେଇଛି ଇଏ ହେଉଛି କ'ଣ, ଓଏଲ୍ଏମ୍ ଏମ୍ବିକେ ଗ୍ରୁପ ଶୁକଳ ପଞ୍ଚାୟତର ହୋଇଥାଇପାରେ, ତେବେ ଏଥିରେ ସମ୍ପୂର୍ଣ୍ଣ ଉଲ୍ଲେଖ ରହିଛି ଯେଉଁ ଏମ୍ବିକେର ବା ଓଏଲ୍ଏମ୍ର ଅଧିକାରୀ ଯିଏ ଅଛନ୍ତି ବା କୌଣସି ମେମ୍ବରମାନେ ଅଛନ୍ତି ତାଙ୍କ ଭିତରେ କଥୋପକଥନ ହୋଇଛି କି ଲାପଟପ୍ କିଣାକୁ ନେଇକି, ତେବେ ଏଥିରୁ ସ୍ପଷ୍ଟ ହେଉଛି ତେବେ ଦୁର୍ନୀତି ହେଇଛି ତଦନ୍ତ ସାପେକ୍ଷ। ଆଲୋଚନାକୁ ଫେରିବା ପରବର୍ତ୍ତୀ ସମୟରେ ମ୍ୟାଡ଼ାମ୍, ବାସ୍ତବରେ ଆପଣ କହୁଥିଲେ ଆପଣଙ୍କ ନାଁରେ ଏସଏଚଜି ଗ୍ରୁପ ନାଁରେ ଟଙ୍କା ଲୁଟ ହେଉଛି, ଆପଣଙ୍କର କେଉଁ ଏସଏଚଜି, ଏସଏଚଜିର ନାଁ କ'ଣ ଏବଂ କେତେ ଟଙ୍କା ଆପଣଙ୍କ ନାଁ ଏସଏଚଜି ହେଇଛି? ଗୋଟେ ମୀରାବାଇ ହେଇଛି, ଗୋଟେ ମନେ ପଡ଼ୁନି, ଆଉ ଗୋଟେ ମୀରାବାଇ ବୋଲି ଜାଣିଛି, ସେଟା ଲକ୍ଷ ଟଙ୍କା ଯାଇଛି ମୀରାବାଇ। ଆପଣ ଜାଣିନାହାନ୍ତି ନା ସେ ଟଙ୍କା ଖାଇଲା କିଏ? ସେଟା ଖାଇଲା ଯୋଉ ଏମ୍ବିକା ଖାଇଲା, ତାପରେ ଯୋଉ ସେକ୍ରେଟାରୀ ଅଛି ନର୍ମଦା ପଡ଼ିଲା ସିଏ ଖାଇଛି, ଅନୁସୟା ଖାଇଛି।
अभियोग पर विधायकों निकट अभियोग करागला विडीओं निकट अभियोग करागला किंतु अभियोग वर्तमान सुधा भी कौन फर्म मिल ना अभियोग आसुच्च एस एच जी ग्रुप्र महिला मैंने मैडम आपने सब एस एच जी ग्रुप्र मेम्बर अच्छा सतरे कौन जो अभियोग आप महिला मान एस एच ग्रुप ना टा हरिलुट सतरे ना मिछ सत सतरे आम कि चाहू प्रेसीडेट सेक्रेटरी आज हाथी ये तीन जन बाहर प्रेसिडेंट सेक्रेटरी को आपन तो नियुक्ति देखले आपन मान तो चयन करथले पुनी बाहर बे कोन पे बाहर बे हमें तो जानि लुनु ना से जते बेले नौसन हम कहि कि नौ नाते टंकाटा केतले आछि केतले जाउ छ आपन को एसएच ग्रुप ना केत टंका हल लुटु आपन को एसएच ग्रुप ना कोना ये हो वास्तव मैडम वास्तव शेष प्रश्न जानिबा को चाहिबी वास्तव रे आपन मान को निष्पत्ति हे कोन प्रशासन सुननी आपन को सभापति सेक्रेटरी आपन को अभियोग सुननाते शेष निष्पत्ति कोन पहुचि आमर एस एच जी आकाउंट टाँग जाएस एच रो डकुमेंट से रखना है बिना डकुमेंट छाड़ दौन टाँग से उठे सुविधा होेणु आम जानूचु जे ये जो आम दायित्व अच्छा संघर दायित्व अच्छा सभापति सभानेत्री एम योग्य नुहंती होती सांघातिक लोक आम नजाणी मैडम समस्त अभियोग करती कि सभापति सेक्रेटरी टंका हर लुट करा वास्तव तदंत सापेक्ष दुर्नीति न हो कितु एक वास्तव में आपण मैंने तो चयन करते आम चयन करूँ विश्वास सहित कम कर विश्वास बाड़ होकर फसल खाइबे आम कौन करूँ जगे निश्चित भाव जो दस्तावेज देखा महिला ग्रुप मेंबर माने ये दस्तावेज वास्तव में तदंतर सापेक्ष दस्तावेज रे कौन प्रमाण रही जथेष प्रमाण अच्छी ना नहीं दुर्नीतिर जो लैपटॉप कि दुर्नीतिर जो दस्तावेज बा अर्थात व्हाट्सएप ग्रुप स्क्रीनशॉट गुड़ करे ये होची चित्र वास्तव में तदंत सापेक्ष दुर्नीति होई छी न होई छी तबे एक कथा स्पष्ट होची जदिबा पंचायत महासंघ चयन करचंती एही महिला माने एही एसएच ग्रुप माने किंतु जहाँ को विश्वास करके निर्वाचित करते जहाँ को विश्वास करके सभापति सेक्रेटरी भाव चयन करते समान विश्वास विश्व दौंट ये तो बड़ बड़ सांघातिक अभियोग वास्तव में तदंत हो आवश्यक रही दुर्नीति पक्ष के हाथ रही ये सामना चित्र सामना को आसवर आवश्यक रही बारंबार ब्लॉक कार्यालय धाइवा पर बारंबार जिला प्रशासन को अभियोग कला सत्ते वर्तमान सुधा भी समस्या समाधान करा जाऊ नाही अभियोग कौन तदंत हो ना महिला मैंने दावी करछंती आगामी दिन में यह आंदोलन जोरदार करसएचजी महिला मैंने दाबी अड़ी बस सत्यवादी विडिजनाष्टी दीपक अमर शतपथी कालुचरण साहू अर्गस न्यूज।